ଛନ୍ଦ ଓ ଅଳଙ୍କାର। ଆଜି ଆମେ ପଢ଼ିବା ଛନ୍ଦ ବିଷୟରେ। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଏହା କବିତାକୁ ଗତିଶୀଳ କରାଇଥାଏ। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ତାହେଲେ ଆମେ ଛନ୍ଦ ଏଠି କାହାକୁ କହିଲେ ନା, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ତାପରେ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କୁହନ୍ତି। ତାହେଲେ ଛାନ୍ଦ ଆମେ କାହାକୁ କହିବା? ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ଯେଉଁ ଛନ୍ଦ ରଚନା ହେଉଛି, ତାହେଲେ ଆମେ ସେଇ ପ୍ରାଚୀନ କବିତା ଗୁଡ଼ିକୁ କ'ଣ କହିବା? ଛାନ୍ଦ କହିବା। ତାପରେ ଛନ୍ଦ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପୁନର୍ମିତ୍ରାକ୍ଷର, ଗୋଟେ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଏକାନ୍ତର ମିତ୍ରାକ୍ଷର। ତାପରେ ଆମେ ପଢ଼ିବା ପଦ କାହାକୁ କୁହାଯାଏ। ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଉଦାହରଣ ସ୍ୱରୂପ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଏଇଟା ହେଉଛି ଗୋଟିଏ ପଦ। ତାପରେ କର୍ମ କଷଣ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ। ଇଏ ବି ଗୋଟିଏ ପଦ। ଏତଦ୍ ବ୍ୟତୀତ କେତେକ ଏକପଦୀ କ୍ଷୁଦ୍ର କବିତା ଅଛି। ଏକପଦୀ କ୍ଷୁଦ୍ର କବିତା ମାନେ ଯେଉଁ କବିତା ଗୁଡ଼ିକ ଗୋଟିଏ ପଦରେ ରଚନା ହୋଇଥାଏ। ଯଥା କୁଆଁତାରା। ଏପରି ସରଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି, ଗୃହେ ଚଳେ ଉଷା ଏଇ ପଦୁଅଁଟି, ସରାଗେ ଗଭାରେ ମାରି। ଇଏ ହେଉଛି ଗୋଟେ ପଦ, କୁଆଁତାରା ଗୋଟେ ପଦ। ତାପରେ ସେଇଭଳିଆ ଝରା ଚେଫାଳି ବି ଗୋଟିଏ ପଦ। ଝରା ଚେଫାଳି। କେଉଁ ଦେବତାର କ୍ଷଣିକ ଆଶିଷ, ଶୁଭ୍ର ପାଖୁଡ଼ା ଧରି, ସୁନ୍ଦର ଏଇ ଶରତ ସକାଳେ ଭୂତଳେ ପଡ଼ିଲୁ ଝରି। ଇଏ ବି ଗୋଟିଏ ପଦରେ କବିତାଟି ରଚନା କରାଯାଇଛି। ତାପରେ ଆମେ ପଢ଼ିବା ପାଦ। ପଦର ପ୍ରତ୍ୟେକ ପଂକ୍ତିକୁ ପାଦ କୁହାଗଲା। ପାଦ ପଦର ପ୍ରତ୍ୟେକ ଗୋଟିଏ ପଂକ୍ତିକୁ ଆମେ ପାଦ କହିବା। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ତେବେ ପ୍ରତି ପଦରେ କେତେଟା ପାଦ ଥାଏ? ଦୁଇ ବା ତାଠାରୁ ଅଧିକ ପାଦ ଥାଏ। ତାପରେ ଆମେ ପଢ଼ିବା ଯତି। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ତେବେ ଏଠି ଆମେ ଯତି ବା ଯତିପାତ କାହା କହିଲେ? ଯେକୌଣସି ଗୋଟିଏ ପଦ୍ୟକୁ ଆବୃତ୍ତି କଲାବେଳେ ଯେଉଁ ସମୟରେ ଆମର ବିଶ୍ରାମ ବା ଶ୍ୱାସଘାତ ହୋଇଥାଏ, ସେହି ସମୟକୁ ଆମେ ଯତି ବା ଯତିପାତ କହିଥାନ୍ତି। ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ ଆଉ ଯତି ଭିନ୍ନ ଭିନ୍ନ ହୋଇଥାଏ। ଏଠାରେ କେତେକ ଛନ୍ଦ ଓ ଯତିପାତ ଉପରେ ଆଲୋଚନା କରାଯାଇଛି। ପଢ଼ିବା ତାପରେ ଦାଣ୍ଡିବୃତ୍ତ ଛନ୍ଦ। ଦାଣ୍ଡିବୃତ୍ତ ବା ଛନ୍ଦ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଦାଣ୍ଡିବୃତ୍ତ। ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଯେମିତି ଆମେ ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରୋକ୍ତ ହକାରି, ବାବୁ ତୁମ୍ଭେ ଜାଥରେ ମୃଗୟା ବନ ହରି। ଏପରି ଦୁଇଟି ପାଦ। ଇଏ ଗୋଟିଏ ପାଦ ଆଉ ଇଏ ଗୋଟିଏ ପାଦ। ଦୁଇଟି ପାଦରେ ଗୋଟିଏ ପଦ ହେଲା। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ।
ଏଇ ପାଦଟାର ଯେତିକି ଅକ୍ଷର ସଂଖ୍ୟା ଆଉ ଏ ପାଦ ଯେତିକି ଅକ୍ଷର ସଂଖ୍ୟା ଦୁଇଟି ସମାନ ନୁହେଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। କିନ୍ତୁ ବୋଲିଲା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ଏଥିରେ ଯଦି ଗାୟକ ସ୍ୱର ଲମ୍ବାଇ ନିଜ ଅନୁସାରେ ବିଶ୍ରାମ ନିଅନ୍ତି ବା ତାକୁ ଯତି କୁହାଯାଏ ଯାହାକୁ। ଯତିପାତ ଏଠି ନିର୍ଦ୍ଦିଷ୍ଟ ମାନେ ଗାୟକ ଅନୁସାରେ ଯତିପାତ ହୋଇଥାଏ। ତାପରେ ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତରେ ରଚିତ ହୋଇଛି। ଯଥା ସାରଳା ଦାସଙ୍କ ମହାଭାରତ ଆଉ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଏହି ଛନ୍ଦରେ ଲେଖା ହୋଇଛି। ତେବେ ଦାଣ୍ଡିବୃତ୍ତ କେଉଁ ବିଷୟ ଲେଖା ହେଇଛି ନା ମହାଭାରତ, ଦାଣ୍ଡି ରାମାୟଣ, ବିଷ୍ଣୁଗର୍ଭ ପୁରାଣ ଇତ୍ୟାଦି ଏହି ଛନ୍ଦରେ ଲେଖା ହୋଇଛି। ତାପରେ ଆମେ ପଢ଼ିବା ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦ। ଭାଗବତ ବାଣୀ ବା ଗୁଜ୍ଜରୀ। କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ, ଯେଉଁଟାକି ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦରେ ରଚିତ। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ଯେପରି ଦୁଇଟି ପାଦରେ ଗୋଟିଏ ପଦ। ପ୍ରାଣୀର ଭଲ ମନ୍ଦ ଜାଣି ମରଣ କାଳେ ତାହା ଜାଣି। ଦୁଇଟି ପାଦ, ଇଏ ଗୋଟିଏ ପାଦ, ଇଏ ଗୋଟିଏ ପାଦ, ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଏମିତି ପ୍ରାଣୀର ଇଏ କେତେ ହେଲା 3। ତାପରେ ଭଲ କେତେ ହେଲା 2, ମନ୍ଦ ବାଣୀ 4, କେତେ 3 + 2 + 4 = 3 2 6 4 10। ପାଦର ପ୍ରାଣୀର 1 2 3 4 5 6 7 8 9 3 3 2 5 4 9। ୟାର ଅକ୍ଷର ସଂଖ୍ୟା କେତେ ହେଲା 9ଟି ହେଲା ଅକ୍ଷର ସଂଖ୍ୟା। ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା 9 ହୋଇଥିବାରୁ ପ୍ରତିପାଦର ଅକ୍ଷର ସଂଖ୍ୟା 9 ହୋଇଥିବାରୁ ଏହାକୁ ମଧ୍ୟ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଗଲା। ତାହେଲେ ଆମେ ଭାଗବତ ବାଣୀ ବା ଗୁଜ୍ଜରୀକୁ ଅନ୍ୟ ନାମରେ କହିବା, ଯାହାକି ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ। ପ୍ରତିପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାଦ ହୁଏ। ଏ ପ୍ରତିପାଦର ଏଇଟା ଗୋଟେ ପାଦ, ଏହାର ତୃତୀୟ, ଏଇ ତୃତୀୟର ପ୍ରଥମେ ପ୍ରାଣୀର, ତାପରେ ପଞ୍ଚମ ଭଲ, ଏଇଠି ହେଲା ପଞ୍ଚମ, ଶେଷ ଅକ୍ଷର ଯତିପାଦ ହୁଏ। ମନ୍ଦ ବାଣୀ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏବେ କେଉଁଠି ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଏହାର ଯତିପାତ ହୁଏ। ଯେପରି ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଏଭଳି ଏହାର ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତାପରେ ଆମେ ପଢ଼ିବା ନଟବାଣୀ ବା ବିଭାସ କେଦାର। ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 12। ଯେମିତି ଏର ଅକ୍ଷର ସଂଖ୍ୟା କେତେ 12। ଉତ୍କଳ କମଳା ବିଳାସ ଦୀର୍ଘା 3 3 3 3 + 3 + 3 = 12। ଏର ଅକ୍ଷର ସଂଖ୍ୟା 12। ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦେଖ ପାଦର ତୃତୀୟ, ଏଇ ତୃତୀୟ, ତାପରେ ନବମ, ତାପରେ ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ ହେଉଛି ଉତ୍କଳ କମଳା ବିଳାସ ଦୀର୍ଘିକା ମରଣ ମାଳିନୀ ନୀଳାମ୍ବୁ ଚିଲିକା। ଏହା ଚିଲିକାରୁ ଆସିଅଛି, ଯେଉଁଟାକି ରାଧାନାଥ ରାୟ ଲେଖିଛନ୍ତି। ତାପରେ ଆମେ ପଢ଼ିବା ଚୋଖୀ।
ଚୋଖୀ। ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ଚାରିଟି ପାଦ କ'ଣ କ'ଣ? ଚାରିଟି ପାଦରେ ଗୋଟିଏ ପଦ ହୁଏ, ମାନେ ଚାରିଟି ପାଦରେ ଗୋଟିଏ ପଦ ହେଲା। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏ ଅକ୍ଷର ଥାଏ, ଆଉ ତୃତୀୟ ପାଦରେ 9ଟି। ଏବଂ ପ୍ରଥମ ପାଦରେ କେତେ? 29ଟି ଲେଖାଏ ଅକ୍ଷର ଥାଏ। ପ୍ରଥମ ପାଦରେ 29ଟି ଲେଖାଏ ଅକ୍ଷର ଥାଏ। ଆଉ ପ୍ରଥମ ଦୁଇଟି 1 ଆଉ 2ଟି ପାଦ, ପ୍ରଥମ ଦୁଇଟି ପାଦରେ 29ଟି ଥାଏ। ତୃତୀୟ ପାଦରେ 9ଟି ଅକ୍ଷର, ତୃତୀୟ ପାଦରେ 9ଟି ଅକ୍ଷର, ଆଉ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ପ୍ରଥମ ପାଦ ଦୁଇଟିର ଷଷ୍ଠ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଶେଷ ଅକ୍ଷରରେ ଯତିପାଦ ହୁଏ। ଆଉ ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଅକ୍ଷର ଉପରେ ଯତିପାଦ ହୁଏ। ଏହାକୁ ଯତିପାଦ ମନେ ରଖିବାର ସହଜ ଉପାୟ: ପ୍ରଥମ ଦୁଇଟି ପାଦ 6 + 2 + 6 + 2 6 + 2 ଆଉ 5 କେତେ ହେଉଛି? 29ଟା ହେଉଛି, 29। ଆଉ ତୃତୀୟ ପାଦ ସେଇଟା 6 ଆଉ 9ଟା, ମାନେ ତୃତୀୟ ପାଦ 9ଟା ଅକ୍ଷର, 6 ପାଦ ଥରେ ଯତିପାଦ, 3 ପାଦ ଥରେ ଯତିପାଦ। ଚତୁର୍ଥ ପାଦରେ 6 2 5, 6 ପାଦ ଥରେ ଯତିପାଦ, 2 ପାଦ ଥରେ ଯତିପାଦ, 5 ପାଦ ଥରେ ଯତିପାଦ। ଏହାର ଅକ୍ଷର ସଂଖ୍ୟା କେତେ ହେଉଛି? 6 2 8 5 13ଟି। ଯେମିତି ତୁହି ମା ଜନମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦେ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା 13। ଇଏ ହେଲା 2 1 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29। এই ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା କେତେ ହେଲା? 29। ଆଉ ଦ୍ୱିତୀୟ ପାଦ 1 2 3 4 5 6 7 8 9 10 11 12 13 14 15 16। ପ୍ରଥମ ଦୁଇଟି ପାଦର ସଂଖ୍ୟା 29। 1 2 3 4 5 6 7 8 9 10 11 12 13 14 15 16 19 20 21 22 23 24 25 26 27 28 29। ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା 29। ଏଇଟାର ହେଲା 29। ତାପରେ ଇଏ ସେଇଭଳିଆ, ଏ ଦୁଇଟାର ବି 29 ହେବ, 29। ଆଉ ଚତୁର୍ଥ ପାଦର 29। ତୃତୀୟ ପାଦର 6 3 9। ତୃତୀୟ ପାଦରେ ଏଇଟା ହେଲା କେତେ? 9। ତାପରେ ଶେଷ ଚତୁର୍ଥ ପାଦରେ 6 2 5 6 2 5 5 6 2 8 5 13। ଏଇ ପାଦଟାରେ ଆମେ 13। ତେବେ ଏଇଟା এই ପାଦର ଅକ୍ଷର ସଂଖ୍ୟା 29। এই ପାଦର ଅକ୍ଷର ସଂଖ୍ୟା ତୃତୀୟ ପାଦ ଅକ୍ଷର ସଂଖ୍ୟା ବି 29 ଦ୍ୱିତୀୟ। ତାପରେ ତୃତୀୟ, ଏହାର ଅକ୍ଷର ସଂଖ୍ୟା ହେଉଛି କେତେ? 6 3 9। ଏହାର ଅକ୍ଷର ସଂଖ୍ୟା ହେଉଛି କେତେ? 13। ତାପରେ ଆମେ ପଢ଼ିବା ବଙ୍ଗଳାଶ୍ରୀ ଛନ୍ଦ। ବଙ୍ଗଳାଶ୍ରୀ ଛନ୍ଦ ଏ ରଚନାରେ ଗୋଟିଏ ପଦ ହେଉଛି 2 ପାଦ ବିଶିଷ୍ଟ। ଏହାର ଗୋଟିଏ ପଦ ହେଉଛି 2ଟି ପାଦ ବିଶିଷ୍ଟ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରଥମ ଓ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ
ଅଷ୍ଟାଦଶ ଓ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। ଏହାର ଏ ରଚନାର ଗୋଟିଏ ପଦ ଦୁଇ ପାଦ ବିଶିଷ୍ଟ। ଇଏ ଗୋଟେ ପାଦ ଆଉ ଇଏ ଗୋଟେ ପାଦ। ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ୟାର ଅକ୍ଷର ସଂଖ୍ୟା 20, ଏଟାର ଅକ୍ଷର ସଂଖ୍ୟା ବି 20। ଏମିତି ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହାର ଆମେ ପଢ଼ିବା ଯତିବାଦ ବିଷୟରେ। ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ। ମା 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 ଇଏ କେତେ ହେଲା? 2 2 2 4 2 6 ଷଷ୍ଠ ପାଦରେ ହୁଏ। ତାପରେ କେତେ ମୁଁ ଖୋଜିଲି, ଦ୍ୱିତୀୟ ପାଦର ବି କେତେ ମୁଁ ଖୋଜିଲି ଷଷ୍ଠ ହେଲା। ତାପରେ ଦ୍ୱାଦଶ ମାଆକୁ ପାଇଲି, ଏଠି ହେଲା ଦ୍ୱାଦଶ। ତାପରେ ସେମିତି ନଦେଲେ ଉତ୍ତର ଦ୍ୱାଦଶ, ଅଷ୍ଟାଦଶ ଆଉ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥାଏ। ତାପରେ ଆମେ ପଢ଼ିବା ଶଙ୍କରାଭରଣ। ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଶେଷ ଅକ୍ଷର ଉପରେ ଯତିପାଦ ହୋଇଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାଦ ହୁଏ। ଯେପରି ଉଦାହରଣ ସ୍ୱରୂପ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ। ଏଇଟା ମଧୁସୂଦନ ରାୟଙ୍କ ରଚନା। ତାପରେ ଆମେ ପଢ଼ିବା ରାମକେରି ଛନ୍ଦ। ରାମକେରିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଯେମିତି ଇଏ ଗୋଟେ ପାଦ, ଇଏ ଗୋଟିଏ ପାଦ, ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 16। ଏହାର ଅକ୍ଷର ସଂଖ୍ୟା 16, ଏହାର ମଧ୍ୟ ଅକ୍ଷର ସଂଖ୍ୟା 16। ଏହାର ନବମ, ଏକାଦଶ ଆଉ ଷୋଡ଼ଶ ଅକ୍ଷରରେ ଯତିପାତ ହୋଇଥାଏ। ଉଦାହରଣ ସ୍ୱରୂପ, କଳା କଳେବର କହ୍ନେଇ, ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଂଗାତ।